ହେଲେ ଭାବବାଦୀ ମାନେ ଟଙ୍କା ଲୋଭରେ ବେପାର କରିନାହାନ୍ତି, ପ୍ରାର୍ଥନା ତେଲ ବିକି ନାହାନ୍ତି, ପ୍ରାର୍ଥନା ପାଣି ବିକି ନାହାନ୍ତି, କେବେ ହେଲେ ଈଶ୍ୱରଙ୍କ ଶକ୍ତିକୁ ବିଜନେସ୍ କରାଯାଇ ନାହିଁ। ଭାଇ ଭଉଣୀ ମାନେ ବାକ୍ୟ ନାହିଁ, କିଛି ନାହିଁ। ଆଉ କେତେ ଜାଗାରେ ମୁଁ ଦେଖୁଛି ପାନି ଆଣି ଛିଟୁଛୁ, ପାଣି ବଟ ବେଟାକୁ ଛିଟକୁ ଏମିତି ପାଣି ଛିଟିବାର ଯଦି ଜାଣିଥିବେ ସେମ୍ପୁ ସାବୁନ ବି ଟିକେ ଆଣିଥିବେ ପଳେଇବ। କି ଅବସ୍ଥା ଏଟା? ଏବେ ଗୋଟେ ଭାବବାଦୀ ଗୋଟେ ଗାଁ ଯାଇଥିଲେ, ତେଲ ବିକିବାକୁ ଯାଇଥିଲେ। ପ୍ରଫେଟ କାଇଁ କହୁଛନ୍ତି? ପ୍ରଫେଟ ବୋଲେ ପ୍ରଫିଟ, ପ୍ରଫେଟ ବୋଲେ କଣ? ପ୍ରଫେଟ ବୋଲେ ପ୍ରଫିଟ କହିଦେବା କଥା ତ ଡିଷ୍ଟାନ୍ସ। ଆପଣଙ୍କୁ କଣ ଅଭିଷେକ ଦାନ ଅଛି ଆପଣ ଦେଖେଇବେ। ଆପଣଙ୍କ ଜୀବନରେ ଆପଣ ଜଣକୁ ଛୁଇଁକି ପ୍ରାର୍ଥନା କଲେ ସେ ସୁସ୍ଥ ହେବ, ହବ କି ହବ ନାହିଁ? ଆପଣ ଛୁଇଁକି ପ୍ରାର୍ଥନା କଲେ ଆପଣଙ୍କୁ କଣ ଏମିତି ଅଭିଷେକ ଅଛି ଯୋଉ ଅଭିଷେକ ସେ ପାଇବ? ଯଦି ନାହିଁ ଆପଣ କହୁଛନ୍ତି ମୁଁ ଗୋଟେ ବାଇବେଲ ଟିଚର, ଆପଣଙ୍କର ବାଇବେଲ ପ୍ରଶ୍ନର ଉତ୍ତର ଅଛି? କଲିଂ ବିଷୟକୁ ନେଇ ପବିତ୍ର ଆତ୍ମାଙ୍କର ବିରୋଧରେ ଅନେକ ଦିନ ତଳେ ଆପଣ ପରଭାଷା ବିରୋଧରେ କହୁଥିଲେ। ପ୍ରଶ୍ନର ଉତ୍ତର ଅଛି ବାଇବେଲ ଟିଚର ଗୋଟେ ଏତେ ବଡ ଶବ୍ଦ ତାକୁ ଯୋଉ ୟୁଜ କରୁଛନ୍ତି ଆପଣଙ୍କୁ ତ ଲାଜ ଲାଗୁଛି। କାହାକୁ ଅଣ୍ଟା ବଥା ନାହିଁ କୁହ ତ, କୋଉ ମା ମାଉସୀ ମାନଙ୍କୁ? ଯେବେଠୁ ସେ ହବା ବୁଢୀ ଫଳ ଖାଇଲା, ସେ ଫଳ ଯାଇକି ସିଧା ଗର୍ଭାଶୟରେ ଅଣ୍ଟାରେ ରେଜିଷ୍ଟ୍ରି ହେଲା। ତେବେଠାରୁ ଏମାନଙ୍କୁ ସବୁ ସମସ୍ୟା ଅଣ୍ଟାରେ ପେଟରେ। ଏଥିପାଇଁ ଭାବବାଣୀ ଦରକାର ନାହିଁ। ମୁଁ କହିବା ପାଇଁ ଚାହେଁ, ଯଦି ସତ୍ୟ କେହି ଭାବବାଦୀ ଅଛନ୍ତି ଯାଆନ୍ତୁ, ଜୁନୋସ ଗଲା ପରି ଯାଆନ୍ତୁ, ଗୋଟେ ଦେଶକୁ ପରିବର୍ତ୍ତନ କରନ୍ତୁ, ଆମେ ତାଙ୍କୁ ମୁଣ୍ଡିଆ ମାରିବୁ। ଯାଆନ୍ତୁ ମୋସା ଗଲା ପରି ଫାରୋଙ୍କ ସହିତ ଭେଟ ହୁଅନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଭେଟନ୍ତୁ, କଥା ହୁଅନ୍ତୁ ପ୍ରଭୁଙ୍କ ବିଷୟରେ। ଯାଆନ୍ତୁ ଭେଟନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ। ହିଜକିୟଙ୍କ ପାଖକୁ ଗଲେ ମୋସା, ହିଜକିୟଙ୍କ ପାଖକୁ ଗଲେ ଜିସାୟ, ଫାରୋଙ୍କ ପାଖକୁ ଗଲେ ମୋସା, ଦାଉଦଙ୍କ ପାଖକୁ ଗଲେ ନାଥନ। ଏମାନେ ଗଲେ ଈଶ୍ୱରଙ୍କ ଶକ୍ତିକୁ ପ୍ରୁଭ କଲେ, ପରିବର୍ତ୍ତନ କଲେ, ଫେରାଇ ଆଣିଲେ, ପ୍ରଭୁଙ୍କ ମହିମା କଲେ। ଆଉ ଆଜିର ଭାବବାଦୀ ମାନେ ଠକି ଖାଉଛନ୍ତି। 30-40 ଟଙ୍କାର ପ୍ରାର୍ଥନା ତେଲକୁ ନିଜର ଷ୍ଟିକର ଲଗେଇକି 200 ଟଙ୍କା 400 ଟଙ୍କାରେ ବିକୁଛନ୍ତି। ଆଉ ଆମର ଭକୁଆ ଲୋକମାନେ ଏଇଟା ପାୱାରଫୁଲ ତେଲ ବୋଲିକି କୁଟୁକୁଟା କିଣୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଭ୍ରାନ୍ତରେ ରୁହନ୍ତୁ ନାହିଁ। ମୁଁ ଏହା କହୁନାହିଁ ଈଶ୍ୱରଙ୍କ ଶକ୍ତି ନାହିଁ, ଶକ୍ତି ଅଛି, କିନ୍ତୁ ଭ୍ରାନ୍ତିରେ ପଡନ୍ତୁ ନାହିଁ। କେହି କେବେ ହେଲେ ଭାବବାଦୀ ମାନେ ଟଙ୍କା ଲୋଭରେ ବେପାର କରିନାହାନ୍ତି, ପ୍ରାର୍ଥନା ତେଲ ବିକି ନାହାନ୍ତି, ପ୍ରାର୍ଥନା ପାଣି ବିକି ନାହାନ୍ତି, କେବେ ହେଲେ ଈଶ୍ୱରଙ୍କ ଶକ୍ତିକୁ ବିଜନେସ୍ କରାଯାଇ ନାହିଁ, କେବେ କରାଯାଇ ନାହିଁ। ଯୀଶୁ କହିଲେ ତୁମେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। କୋଉଠୁ ଶିଖିଲ ତୁମେ? ପ୍ରଭୁ ଯଦି ତୁମକୁ ଶକ୍ତି ଦେଇଛନ୍ତି, ବେପାର କରିବା ପାଇଁ ଦେଇଛନ୍ତି। ଆପଣ ଜାଣିଛନ୍ତି ଯେଉଁମାନେ ପ୍ରଭୁଙ୍କ ଦାନ ବରଦାନକୁ ନେଇକି ବିଜନେସ୍ କରନ୍ତି, ସେମାନଙ୍କର ପାପ କ୍ଷମା ହେବ ନାହିଁ, ସେମାନେ କ୍ଷମା ପାଇବେ ନାହିଁ। ମୁଁ ଦେଖୁଛି ଓଡ଼ିଶାରେ ବି 2-3ଟା ବାହାରିଲେଣି ବିଜନେସ୍ କରଲା ବାଲା ମାନେ। କେବେ ମାନେ ହାବୁଡ଼ନ୍ତୁ, କାହିଁକି? ଆମକୁ ପ୍ରଭୁ ସେ ଅଧିକାର ଦେଇଛନ୍ତି ସଂଶୋଧନର କଥା କହିବା ପାଇଁ। ଓଡ଼ିଶାରେ ନଥିଲା ହେ ବେପାର ଗୁଡ଼ାକ। ଆମେ ବି ଆବଶ୍ୟକ ତଳେ ପ୍ରାର୍ଥନା କରିକି ଲୋକମାନଙ୍କୁ ତେଲ ଲଗେଇ ଦେଇଛୁ। ବେଳେ ବେଳେ ବିଜାତି ମାନଙ୍କ ପାଖରେ ବାକ୍ୟ ସେମାନଙ୍କୁ ବୁଝା ପଡ଼ିବ ନାହିଁ। ପ୍ରାର୍ଥନା କରିକି ଯାହା ବି ଆପଣ ଦିଅନ୍ତୁ, ସେମାନେ ବିଶ୍ୱାସ କରିବେ ମିରାକଲ ହେବ। ଏ ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍ କରିକି ଏମାନେ ପ୍ରଭୁଙ୍କର ସେବାକୁ ବିଜନେସ୍ ବନେଇ ଦେଇଛନ୍ତି। ଯୀଶୁଙ୍କୁ ଲୋକମାନେ, ଯୀଶୁଙ୍କୁ ଇସ୍କାରିୟତ ଯିହୁଦା 30 ଟଙ୍କାରେ ବିକିଥିଲା, ଆମ ଲୋକମାନେ 200 ଟଙ୍କାରେ ବିକୁଛନ୍ତି।
केड़े बड़ पाखंड रीतिनीति चली आम ख्रिस्टियन कम्युनिटी रे यह को नहीं कि ख्रीष्ट विरोधी लोक मान सुजोग मिल जाउछि मु कहिबा पई चाहे सबु प्रकार बिजनेस जहां प्रभु को नारे चालुछि ताहा भूल अटे ताहा भ्रांति अटे अधर्मर बंधन रे तिक्ततारे पूर्ण होइछ तुम हृदय सरल नुहे हे पारे प्रभु तुमको के जाने क्षमा देवे ता माने क्षमा मिली भी न पारे मु कहिबा पई चाहे जो माने मिनिस्ट्री ना रे बिजनेस करूछंती ए माने मध्य भ्रांति रे अछंती जो माने दान वरदान ना रे मिनिस्ट्री करूछंती खाली लाओदिकिया मंडली से जानी पारु नथिल निजर भूल को ताहा नुह आज आम मानकर मंडली भी जानी पारु नाहंती आज आम लोक माने भी जानी पारु नाहंती जोटी चमत्कार सेठी नमस्कार चमत्कार भूल नुहे किंतु ताहा शास्त्र आधारित हेउ भाइबवाणी शास्त्र आधारित हेउ सुस्थता बाइबल रे जेमति हेइछला सेमति हेउ भाववाणी हेउ सुस्थता बिजनेस न हेउ भाई बोली माने बाकी नहीं किसी नहीं आउ केता जगह में देखु पानी आनी छिटुछन छितरे छिट पानी बटे बेटा को छिटको ले लो बोल कृष्ण एंती पानी छिटबार जदी जानि थिबे शैम्पू और साबुन भी गानी पे तो लिविएल स्टैंड तो सब देख बोले की अवस्था एटा बोले ए गोटे भाववादी गोटे गां जाइतिले तेल बिकवा को जाइतिले ए प्रॉफिट काई कहउछंती प्रॉफिट बोले प्रॉफिट प्रॉफिट बोले कौन प्रॉफिट बोले प्रॉफिट कोई दबा कथा तो किसका होते सबु मीटिंग रे मते टार्गेट करिबा आउ तेल को नहीं टार्गेट करिबा ए विषय को मु किछि विषय कहिबा पई चाहे जहां स्पष्ट भाव रे आपण बुझी पारिबे देखंतु सेई तेल माध्यम एमिति अनेक रोगी जो मानकर घा केवल घा नुहे केवल इन्फेक्शन नुहे पोक होइकी पची जाइकी सड़ी जाई थाउची से माने ठीक हला बेले कोन ए वक्ता माने देखि नाहंती ए दुई जण वक्तांकर सहित आलोचना रहिछि प्रथम विषय निश्चित भाव आपण माने मते तेल बेपारी बोली कहउछंती मु आपण मानको अनुरोध करूछि जे आपण को मो ठारू अधिक अभिज्ञता रहिछि आपण मासको 3-4टा मीटिंग जानती आमे गोटे काम करबा आजिरु कोनोसी मीटिंग जदि मु जाए ताहेले मु टंकाटी नेबी नाही आपण माने ए विषय को अनाउंस करिवे जे आपण माने टंकाटी नेबे नाही आपण कोनोसी मीटिंग भी जिवे ताहेले आपण टंकाटी मध्य मीटिंग को नेबे नाही कारण आमे जानिछु लोक आपण को गाड़ी रे नै के आनंती गाड़ी रे नै के जानती आपण गाड़ी खर्च भी करंती नै गोटे गाड़ी खर्च भी आपण करंती नै मु जेतेबेले मीटिंग को जाए मोर 25-30 टा गाड़ी जो माने भी आसंती मो सहित से मानकु मु निजे खर्च करके जाए आपण को भितरे आ मो भितरे फरक केते अछि ए विषय आपण जानिबा दरकार आ जे कोनोसी मीटिंग को आमे जिबा आजरु मु अनाउंस करूछि जे मु टंकाटी मध्य मीटिंग रे नेबी नै आपण भी अनाउंस करंतु जे आपण केबे भी आउ टंकाटी नेबे नाही द्वितीय विषय अनेक दिनरु सेवा कार्य आपण माने करूछंती निश्चित भाव रे प्रभु आपण को बहुत आशीर्वाद करिथिबे आमे खाली स्टेज रे चढ़ी की बड़ बड़ ई भाषण मारले किछि फायदा नाही जदि सेवा मनोभाव आमर रहिबो नाही सेति पे आमे गोटे काम करबा किछि नहले गोटे पाळक को आमे कोन करबा गोटे पाळक को आमे गोटे चावल पैकेट किने दबा जेमिति से 15 दिन खांतु किंबा मास खांतु धरि नियंतु गोटे पाळक को आमे 1000 टका जदि सहाय्य करूछु ताहेले ताहा बहुत बड़ विषय आम पाए से मानक पाए
ଆଜି ମଧ୍ୟ ଓଡ଼ିଶାରେ ଏମିତି ପାଳକ ଅଛନ୍ତି ପ୍ରଭୁଙ୍କ ଦାସମାନେ ଯେଉଁମାନେ ସେବା କାର୍ଯ୍ୟ କରିବାରେ ଯାହାର କଷ୍ଟ ହେଉଛି। ତ ଏମିତି 300ଟି ପାଳକକୁ ଆମେ ଡିଭାଇଡ କରିଦେବା। ଜିତୁ ଆଜ୍ଞା ଆପଣ 100ଟା ପାଳକକୁ ସାହାଯ୍ୟ କରନ୍ତୁ, ନିରଞ୍ଜନ ତୁରୁଗ ଆଜ୍ଞା ଆପଣ 100ଟା ପାଳକକୁ ସାହାଯ୍ୟ କରନ୍ତୁ, ମୁଁ 100ଟା ପାଳକକୁ ସାହାଯ୍ୟ କରିବି। 300 ପାଷ୍ଟର୍ସ ଅଛନ୍ତି। ଏ 300 ପାଷ୍ଟର୍ସକୁ ଆମେ କଣ କରିବା, ମାସିକ ଜଣକୁ ଯଦି ଆମେ 1000 ଟଙ୍କା ଲେଖା ଯଦି ସାହାଯ୍ୟ କରୁଛୁ 300 ଜଣକୁ 3 ଲକ୍ଷ ଟଙ୍କା ହଉଛି। ତ ଓଡ଼ିଶାରେ ଅନେକ ଜାଗାରେ ନହେଲେ ଆମ ନିଜ ଜିଲ୍ଲାରେ ବି ହଉ, ଆମ ନିଜ ଜିଲ୍ଲାରେ ବି କୋରାପୁଟ ଜିଲ୍ଲାରେ ଆମେ 2 ଜଣ ପ୍ରଭୁଙ୍କ ଦାସ ରହୁଛୁ। ଆପଣଙ୍କ ଜିଲ୍ଲା ମୁଁ ଜାଣିନି, ଏଠି ବି ଅତି ଆବଶ୍ୟକ ପ୍ରଭୁଙ୍କ ଦାସ ମାନେ ଅଛନ୍ତି। ସେ 300 ଜଣକୁ ଯଦି ଆମେ ସାହାଯ୍ୟ କରିବା 3 ଲକ୍ଷ ପଡୁଛି। 3 ଲକ୍ଷକୁ ଆମେ ଡିଭାଇଡ କରିଦେବା। ଆପଣଙ୍କର ଲକ୍ଷେ ମାସକୁ ଆପଣ ଦେବେ, ମୁଁ ଲକ୍ଷେ ମାସକୁ ମୁଁ ଦେବି, ନିରଞ୍ଜନ ଆଜ୍ଞା ଲକ୍ଷେ ମାସକୁ ଦେବେ। ଏଥିମଧ୍ୟରେ ପ୍ରଭୁଙ୍କ ଦାସ ମାନେ ନିଶ୍ଚିତ ଭାବରେ ଆମ ପାଇଁ ପ୍ରାର୍ଥନା କରିବେ। ଆହୁରି ଅଧିକ ଆମକୁ ଆଶୀର୍ବାଦ ମିଳିବ, ଆହୁରି ଅଧିକ ଆମେ ଆଗକୁ ବଢି ପାରିବା। ଯଦି ପ୍ରକୃତରେ ଆପଣ ସେବା କାର୍ଯ୍ୟ କରୁଛନ୍ତି, ଆପଣ ମାନଙ୍କୁ ଯୋଉ ଷ୍ଟେଜରେ ଲୋକମାନେ ପ୍ରିପେୟାର କରିକି ଡାକିଦେଲା ପରେ ଆପଣ ମାନେ କିଛି ଦାନ ନଉନାହାନ୍ତି, ଯାହା ଆପଣ ଅନ୍ୟକୁ କହୁଛନ୍ତି କି ତମେ ବେପାରୀ ଅଟ, ତମେ ବିଜନେସମ୍ୟାନ ଅଟ। ଗୋଟେ ମିଟିଂରେ ମୁଁ ଦେଖୁଥିଲି କି ଯେଉଁମାନେ ପ୍ରଭୁଙ୍କର ସେବାକୁ ବିଜନେସ କରନ୍ତି ଆଉ ସେମାନେ ନଷ୍ଟ ହୁଅନ୍ତି। ଯେମିତି ଶିଷ୍ୟ, ପ୍ରଭୁଙ୍କର ଗୋଟେ ଶିଷ୍ୟ ପ୍ରଭୁ ଯୀଶୁଙ୍କୁ ବିକ୍ରି କରିଦେଲେ। ତୁମେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ଠିକ ପ୍ରଭୁ ବି କହିଛନ୍ତି ତୁମେ ମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ତ ଆଜି ମୋର ସେବା କାର୍ଯ୍ୟ ମଧ୍ୟରେ ଯଦି ମୋର ସାହସ ଅଛି ଅଳ୍ପ ଦିନ ମଧ୍ୟରେ କି ପ୍ରକୃତରେ ମୁଁ 100ଟି ପାଳକଙ୍କୁ ସାହାଯ୍ୟ କରିପାରିବି, ତାହେଲେ ଆପଣ ମାନେ ତ 30-40 ବର୍ଷ ହେଲା ସେବା କରୁଛନ୍ତି, ଆପଣଙ୍କୁ ପ୍ରଭୁ ଅଧିକ ସମ୍ବଳ କରିଛନ୍ତି। ତ ସେଥିପାଇଁ ଗୋଟେ କାମ କରିବା, ଆଜିରୁ ଆମେ 3 ଜଣ, ମୁଁ ଡିକ୍ଲେୟାର କରୁଛି ଆଜିରୁ ମୁଁ କୌଣସି ମିଟିଂକୁ ଗଲେ ମୁଁ ଅର୍ଥ ନେବି ନାହିଁ। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, କୌଣସି ପ୍ରଭୁଙ୍କର ଦାସ ସେମିତି ଯଦି ପରିସ୍ଥିତିରେ ଆସନ୍ତି, ମୁଁ 100 ଜଣକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। ଆପଣ ମାନେ 2 ଜଣ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ନା ମିଟିଂରେ ଆପଣ ମାନେ ଆଉ କଣ ପ୍ରକୃତରେ ଦାନ ନେବେ ନାହିଁ? ଏ ବିଷୟ ଆପଣ ମାନେ କଣ କରିବେ, ରେକର୍ଡିଂ କରିକି ଆପଣ ମାନେ ମେସେଜ ଦେଇଦେବେ। ମୁଁ ମେସେଜକୁ ଆପଣଙ୍କର ଜଗିଛି। ତୃତୀୟ ବିଷୟ, ଯେତେବେଳେ ଗୋଟେ ରିଭାଇଭାଲ ମିଟିଂ ଷ୍ଟେଜରେ ଆମେ ଯେତେବେଳେ ଚଢୁଛୁ, ନୂଆ କଥା ମୁଁ କହୁଛି, ଅନେକ ଦିନ ପୂର୍ବରୁ ନା ପ୍ରକୃତରେ ଆରେ ଗୋଟେ ଡିନାମିନେସନକୁ ନାମକୁ ନେଇକି ତମ ଭିତରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ନାହିଁ, ତମେ ଭୂତ ଛଡେଇ ପାରିବ ନାହିଁ, ତମେ ଅଙ୍କ କାର୍ଯ୍ୟ କରିପାରିବ ନାହିଁ, ତମେ ଶଙ୍କ କାର୍ଯ୍ୟ କରିପାରିବ ନାହିଁ, ଇଏ ଧଳା ପିନ୍ଧିବା ଏମିତି, ଇଏ କଳା ପିନ୍ଧିବା ଏମିତି, ଏଇ କଣ୍ଟ୍ରୋଭର୍ସି ପ୍ରିଚିଂ ଛଡା ଆପଣଙ୍କୁ ଆଉ କିଛି ଆସୁନାହିଁ। ଆପଣଙ୍କର ସାରା ଓଡ଼ିଶାରେ ବୁଲିବା ଲୋକ, ଆପଣଙ୍କର ଅଭିଜ୍ଞତା ଏତେ ଯେ ଆପଣ ବାଇବଲ ନ ଧରୁଣୁ ଆପଣଙ୍କ ମୁଖରୁ ସବୁ ବାହାରି ପଡିବେ। ଜିତୁ ଆଜ୍ଞାଙ୍କ କଥା ମୁଁ କହୁଛି ଯେ କଣ୍ଟ୍ରୋଭର୍ସି ପ୍ରିଚିଂ ଛଡା କିଛି ଆସୁନାହିଁ। ତୃତୀୟ ବିଷୟ, ମୁଁ ତୁରୁକ ଆଜ୍ଞାଙ୍କୁ କହିବା ପାଇଁ ଚାହେଁ, ଗୋଟେ କହିବାର ଗୋଟେ ସରଳୀ ଥାଏ। ମୁଁ କହୁନାହିଁ ଆପଣ ଖରାପ ପ୍ରଚାର କରୁଥିଲେ। ୱାନ୍ ଅଫ ଦ ଟାଇମରେ ଗୋଟେ ସମୟରେ ଆପଣଙ୍କର ରେଡିଓ ମେସେଜ ଯେତେବେଳେ ରେକର୍ଡିଂ ହଉଥିଲା, ସେତେବେଳେ ମତେ ବି ସେ ମେସେଜ